아프리 고추리 비빔 미친 망고라마니 세이 배구데킬레 시에 돌구아실레 세이 세이 배구레 비빔 도비마당구 구아구라길레 미치성어버리 고피 망고라시 도비베킬라 배구데키 소부 망고라마니 ତୋପି ପିନ୍ଧିଲେ ତାପରେ ସମସ୍ତେ ମାଙ୍କଡ଼ମାନେ ଗଛକୁ ଚଢ଼ିଗଲେ ଯେତେବେଳେ ଟୋପି ବାଲା ଉଠିଲା ସେ ଦେଖିଲା ତାର ଟୋପି ଉଠି ବି ନାହିଁ ସେ ଦେଖିଲା ବ୍ୟାଗ୍ ଖାଲି ପଡ଼ିଛି ସେ ଖୋଜିବାକୁ ଲାଗିଲା ଲେକିନ୍ କେଉଁଠି ବି ମିଳିଲାନି ସେ ଗଛ ଉପରୁ ଦେଖିଲା ଗଛ ଉପରେ କିଛି ମାଙ୍କଡ଼ ମାନେ ତା ଟୋପି ପିନ୍ଧିଥିଲେ ସିଏ ମାଙ୍କଡ଼ ମାନଙ୍କୁ ଟୋପି ପିନ୍ଧିବାକୁ ଦେଖି ରାଗିଗଲା ସିଏ ମାଙ୍କଡ଼ ମାନଙ୍କୁ ପାଟିଗଲା ତାପରେ ମାଙ୍କଡ଼ ମାନେ ତାର ନକଲ କରିବାକୁ ଲାଗିଲେ ତାପରେ ତାକୁ ଚିଡ଼ିବାକୁ ଲାଗିଲେ ତାପରେ ସେଇ ଟୋପି ବାଲାର ମୁଣ୍ଡରେ ଗୋଟେ ଉପାୟ ସୁଝିଲା ସିଏ ନିଜ ଟୋପିକୁ ଉଠାଇ ତଳକୁ ଫିଙ୍ଗିଦେଲା ସମସ୍ତେ ମାଙ୍କଡ଼ମାନେ ତାଙ୍କର ବି ଟୋପି ତଳେ ଫିଙ୍ଗିଦେଲେ ତାପରେ ଟୋପି ଉଠେଇ ନିଜ ବ୍ୟାଗ୍ ଭିତରେ